କ୍ଷେତ୍ର ପୃଥିବୀ କି ଧର୍ମ ଅର୍ଜନ, ଧର୍ମ କରିବା ପାଇଁ କର୍ମ ହିଁ ଧର୍ମ। ଉଚିତ କର୍ମଟା ହେଉଛି ଧର୍ମ। ବାପା ପାଇଁ କର୍ମ ଧର୍ମ କ'ଣ? ବାପା ପାଇଁ, ମା ପାଇଁ କେମିତି କର୍ମ କରିବି, ପୁତ୍ରର ଧର୍ମ ପାଳନ କରିବି। କହିଲେ ଏ ଗୁଡ଼ିକ ଯିଏ ନ କଲା, ମାନେ କର୍ମ ଯିଏ ଉଚିତ କର୍ମ ନ କଲା, କର୍ମ ନାହିଁ ମାନେ ଧର୍ମ ନାହିଁ, କର୍ମ ପାଳନ ହେଲା ନାହିଁ ମାନେ ଧର୍ମ ପାଳନ ହେଲା ନାହିଁ। ତେବେ ଧର୍ମ କୂଅକୁ ପଡ଼ିଲା ଡେଇଁ, ମାନେ ଧର୍ମ ପାଳନରେ ଅବହେଳା ଯିଏ କରେ, କୂଅକୁ ଡେଇଁ ପଡ଼ିବା ଅର୍ଥ ଆତ୍ମହତ୍ୟା କରିବା। ହରି ହରି ବୋଲ। ଯିଏ ଉଚିତ ସମୟରେ ଗୁରୁଙ୍କ ନିର୍ଦ୍ଦେଶରେ କର୍ମ କରେ ନାହିଁ, ଧର୍ମ ପାଳନ କରେ ନାହିଁ, ସେ ନିଜକୁ ନିଜେ ବଞ୍ଚିଥାଇ ଆତ୍ମହତ୍ୟା କରୁଛି ବୋଲି ବୁଝିବାକୁ ପଡ଼ିବ। ସଜନ ବୃନ୍ଦ, କହିଲେ ଶୋଇଛୁ ଅଳସେ ତୁ ଚେଇଁ ଚେଇଁ, ଚରମ ପ୍ରାପ୍ତି ଲକ୍ଷ୍ୟ ତ କାହିଁ? ଚରମ ପ୍ରାପ୍ତି ଲକ୍ଷ୍ୟରେ ଯୋଉ ପହଞ୍ଚିବା କଥା, ଆମର ଲକ୍ଷ୍ୟ ଚରମ ପ୍ରାପ୍ତି, ତ ଲକ୍ଷ୍ୟ ସ୍ଥିର କାହିଁ ହେଲା? ତୁ ସେ ଲକ୍ଷ୍ୟ ରଖିଛୁ କାହିଁ? ଯିଏ ଲକ୍ଷ୍ୟ ହରା, ଲକ୍ଷ୍ୟହୀନ, ସେ ଠିକ ସମୟରେ ଠିକ କାମ କରିପାରେ ନାହିଁ, ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରେ ନାହିଁ, ଦୁର୍ଲଭ ମନୁଷ୍ୟର ସାର୍ଥକତାକୁ ଅର୍ଜନ କରିପାରେ ନାହିଁ। ହରି ହରି ବୋଲ। ତେଣୁ ଠାକୁରେ ମୋର 7 ନମ୍ବର ଚରମ କୈବଲ୍ୟ କଣିକାରେ ବି ପଦେ ଲେଖି ଦେଇଥିଲେ। କହିଲେ ପ୍ରଥମାବସ୍ଥାରେ ଆନୁଗତ୍ୟ ଭାବ, ପରବର୍ତ୍ତୀ ସମୟରେ ସ୍ଥିତି ହରାଇଲେ ଜୀବର ଅଧପତନ ନିଶ୍ଚୟ ହୁଏ, ହେବ। ହରି ବୋଲ। କହିଲେ ଯେତେ ପ୍ରଥମ ଅବସ୍ଥାରେ ମୋ ପାଖକୁ ଯିଏ ଆସିଲେ, ଆନୁଗତ୍ୟ ସ୍ୱୀକାର କରି ଯୋଉ ସମୟରେ ଯାହା ବତେଇ ଦେଲି ଅତି ଆଗ୍ରହର ସହିତ କଲେ, କିନ୍ତୁ ପ୍ରଥମ ଅବସ୍ଥାରେ ଯୋଉ ମନୋଭାବ ଥିଲା, ଧୀରେ ଧୀରେ ଯେତେବେଳେ ସେଟା କମିଗଲା, ଜୀବ ଅଧପତନ ହେଇଯାଏ। ସାପ ସିଡ଼ିର ଖେଳ ସଜନ ବୃନ୍ଦ, ବୁଝିପାରୁଛ? ଆପଣ ଲୁଡୁପାଲି କେବେ ଖେଳିଛନ୍ତି ନା? ଲୁଡୁପାଲିରେ ଗୋଟି ପକେଇ ଦେବେ, କମ ଯେତେବେଳେ ସଂଖ୍ୟା ପଡ଼ିବ 35ରୁ 45, ମାତ୍ର 10ଟା ଷ୍ଟେପ୍ ଉଠି ପାରିବେ। କିନ୍ତୁ ଯଦି ଅଧପତନ ହେଇଗଲା, ଯଦି ସମୟ ଆଗରୁ ଜଗିଥିଲ ଏବେ ସମୟକୁ ନ ଜଗିଲ, ଶରୀର ଭିତରେ କୋଷମାନଙ୍କର ଯୋଉ ସଂସ୍କାର ତୋଳେ, ଗଢ଼ିବାଟା ବହୁତ କଷ୍ଟ, ଭାଙ୍ଗିଯିବାଟା ବହୁତ କମ ସମୟରେ ଭାଙ୍ଗିଯାଏ। ମାନେ 98 ପାଖରେ ଗୋଟି ପହଞ୍ଚି ଯାଇଛି ଲୁଡୁପାଲି ଖେଳ, 99ରେ ସାପ ମୁଣ୍ଡ ଅଛି, ଯୋଉଟା ଲାଞ୍ଜଟା ଜିରୋକୁ ଲାଗିଛି, ଶୂନକୁ। ଯଦି ଆଗରୁ ଯୋଉ ଅଭ୍ୟାସ କର୍ମଧାରା କରୁଥିଲ ଛାଡ଼ିଦେଲ ହଠାତ୍ କିରି, ତେବେ କ'ଣ ହେଲା? 1 ପଡ଼ିଗଲା। 1 ପଡ଼ିଗଲା ବେଳେ ଟିକିଲି ଯାଇ ପହଞ୍ଚିଲା ସାପ ମୁହଁରେ। 2 ପଡ଼ିଥିଲେ 100କୁ ଯିବା କଥା, ମାନେ କର୍ମଧାରା ଯଦି ଲାଗି ରହିଥାନ୍ତା ଡେଇଁ ପଡ଼ିକିରି 100ରେ ପହଞ୍ଚିଥାନ୍ତ ଲକ୍ଷ୍ୟସ୍ଥଳରେ। କିନ୍ତୁ କର୍ମଧାରା କଲ ନାହିଁ, 98ରେ ପହଞ୍ଚିଥିଲ, କିନ୍ତୁ କର୍ମଯୋଗ ନ କରିବାରୁ ସାପ ଯେତେବେଳେ ଗିଳିଦେଲା ଆସିକି ଶୂନରେ ପହଞ୍ଚିଲ, ଅଧୋପତନ ହେଇଗଲା। ହରି ହରି ବୋଲ। ତେଣୁ ସମୟକୁ ଜଗି ତୁମେ ବୀଜକୁ ମାଟିରେ ବୁଣୁଛ କି ନାଇଁ ଆଜ୍ଞା? ମା ମାନେ ସତ କୁହ ନା, ଜୁନ ଜୁଲାଇ ବେଳକୁ ଯାଇ ଧାନ ରୋଇଛ ନା ବିଲରେ? ସମୟକୁ ଜଗିଛ ନା? ଆଉ କ'ଣ ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ଯାଇ ନଭେମ୍ବର ଆଡ଼କୁ ଧାନ ବିଲରେ ପୋତିବ ଗଛ? ସମୟକୁ ଜଗିକିରି ଯଦି ବୀଜ